କାନ୍ଦ ବୋବାଳିରେ ଫାଟୁଛି ଗାଁ। ପୁଣି ଏକ ଦାଦନ ଶ୍ରମିକର ମୃତଦେହ ଫେରିଲା ଜନ୍ମ ମାଟିକୁ। ନିଜର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା କୋଳ ହେଲା ଶୂନ୍ୟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କାଣିମୋହଲି ପଞ୍ଚାୟତ ବେଗୁନାଡିହା ଗ୍ରାମର କୁଶାଲ ହେମ୍ରମଙ୍କ ପୁଅ କାଳିଚରଣ ହେମ୍ରମ କଲେଜରେ ପାଠ ପଢ଼ୁଥିଲା। ଦାରିଦ୍ରତା ଅଭାବ ଯୋଗୁଁ କଲେଜ ପଢ଼ା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ପାଠପଢ଼ାରେ ଲାଗିଲା ଡୋରି। ପରିବାରର ଅଭାବ ଅନଟନକୁ ଦୂର କରିବା ପାଇଁ ଓ ନିଜ ରାଜ୍ୟରେ ରୋଜଗାର ନ ମିଳିବାରୁ ଦାଦନ ଖଟିବାକୁ ପୁଅ ଯାଇଥିଲା ଆନ୍ଧ୍ରପ୍ରଦେଶ ପେନୁକୁଣ୍ଡା ଅଞ୍ଚଳକୁ। ରୋଜଗାର କରି ପରିବାର ଚଳାଉଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଠାତ୍ ପୁଅର ମୃତ୍ୟୁ ଖବର ଆସିଲା। ଖବର ଶୁଣି ପରିବାର ଲୋକ ଓ ଗ୍ରାମବାସୀଙ୍କ ପାଦ ତଳୁ ମାଟି ଖସିଗଲା। କେହି ବିଶ୍ୱାସ କରିପାରିଲେ ନାହିଁ। ଆନ୍ଧ୍ରପ୍ରଦେଶରେ କାମ କରୁଥିଲା ମୋର ନାତି, ତ କେମିତି ମରିଲା କି ହେଲା ଆମେ କହିପାରିବାନି, କିନ୍ତୁ ଡେଟ୍ ବଢି ଆସିଛି ଆମର ଘରକୁ। ଯେମାନେ ନେଇ ଯାଇଥିଲେ ସେମାନେ ଫୋନ୍ ଫାନ୍ କିଛି କଲେନି, ଆମେ ଜାଣିପାରୁଛିନି। ବହୁତ ଗରିବ ଲୋକ ଆମେ, କିଛି କରିପାରିନି। ତେଣୁ କରି ଛୁଆ କଲେଜ ପଢ଼ୁଥିଲି, ପଇସା ପତ୍ର ଦେଇକରି ଏନେ ପଢ଼େଇ ପାରିଲିନି। ଲାଷ୍ଟ କାମ କଥା ପଳେଇଲା ଇଟା ବାଟି, ତ ମାଲିକ ବି କିଛି ପଇସା କତ୍ର କିଛି ଆମକୁ କିଛି କହିଲା ବି ମାନେ ନାହିଁ। କିଛି ଛୁଆକୁ କେମିତି ଟ୍ରିଟମେଣ୍ଟ କରିଥିବି ଆମେ ବି କିଛି କହି ଜାଣିପାରିନି। ଆମେ ଜାଣିନି ଫୋନ୍, ସେ ତା ସାଙ୍ଗ ଛୁଆ ଥିଲେ ସେଠି, ସେ ଆମକୁ କହିଲେ ଯେ ଆମର ତୁମ ଛୁଆ ନାହିଁ, ଆମ୍ବୁଲାନ୍ସ ଗାଡ଼ିରେ ନେଇ ଆସିଲେ, ଗାଡ଼ିଟି ନା ଘରକେ ପହଞ୍ଚେଇଛ ନହେଲେ ଘରୁ କିଣି। ଓଡ଼ିଶାରେ ଏହା ପ୍ରଥମ ଘଟଣା ନୁହେଁ, ଏପରି ବହୁ ଘଟଣା ଘଟୁଛି। ନିଜ ଅଞ୍ଚଳରେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବାହାରେ ଆକ୍ରୋଶର ଶିକାର ହୋଇ କିଏ ପ୍ରାଣ ହରାଉଛି ତ ଆଉ କିଏ ଜୀବନ ବଞ୍ଚାଇ ପଳାଇ ଆସୁଛି। ଆଉ କାହାର ମୃତ୍ୟୁ କାରଣ ଜଣାପଡ଼ିନାହିଁ ତ ଆଉ କାହାର ମର ଶରୀର ଜନ୍ମ ମାଟିକୁ ଆସିପାରୁନି। କାହାର କୋଳ ଶୂନ୍ୟ ହୋଇଯାଉଛି ତ କାହାର ସିନ୍ଦୁର ପୋଛି ହୋଇଯାଉଛି। ଯଦି ସରକାର ନିଜ ରାଜ୍ୟରେ ରୋଜଗାର ସୃଷ୍ଟି କରିଥାନ୍ତେ ତାହେଲେ କେଉଁ ମାଆର କୋଳ ଶୂନ୍ୟ ହୋଇନଥାନ୍ତା? ରାଜ୍ୟ ସରକାରକୁ, ରାଜ୍ୟ ସରକାର ଯଦି ଆମ ରାଜ୍ୟରେ କଳକାରଖାନା କିମ୍ବା ପ୍ଲାଣ୍ଟ, ବଡ଼ ବଡ଼ ଫ୍ୟାକ୍ଟ୍ରି କରିଥାନ୍ତେ, ଆମର ରାଜ୍ୟରେ ଯୁବକମାନଙ୍କୁ ରୋଜଗାର ଦେଇଥାନ୍ତେ, ତାହେଲେ ଆମର ଯୁବକମାନେ ଆମ ଗାଁରେ, ଆମ ରାଜ୍ୟରେ କାମ କରିକି ପେଟ ପାଟଣା କରିପାରୁଥାନ୍ତେ, ଏଇଭଳିଆ ମାଆର କୋଳ ଖାଲି ନ ହୋଇଥାନ୍ତା। ଏ ଯେଉଁ ଯୁବକଟି ବିଚରା 19 ବର୍ଷର ଯୁବକ, ଇଏ ଦାଦନ ଖଟିବା ପାଇଁ ମାନେ ଇଟା ଫ୍ୟାକ୍ଟ୍ରିକୁ, ମାନେ କେତେ ଦୁଃଖର କଥା, ଇଟା ଫ୍ୟାକ୍ଟ୍ରିକୁ ଯାଇଛି କାମ କରିବା ପାଇଁ, ଆଉ ସେ ମା ବାପା ତାକୁ ଫେରିଛନ୍ତି, ଜଗିକି ବସିଛନ୍ତି, ସେ ଶବ ହେଇକି ଫେରୁଛି। ଆଠାରୁ ଦୁଃଖଦାୟକ କଥା କିଛି ନଥାଇପାରେ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରକୁ ଦାୟୀ କରିବି ଯେ ତା କାରଣରୁ, ଏ ନବୀନ ପଟ୍ଟନାୟକଙ୍କ କାରଣରୁ ଆଜି ସବୁ ଯେଉଁ ଓଡ଼ିଆର ଭାଇମାନେ ବା ମୟୂରଭଞ୍ଜ ଜିଲ୍ଲାରେ ହଉ ବା ଆଜି ମୁରୁଡ଼ା ମାଟିର ସନ୍ତାନମାନେ ଯେଉଁ ଯାଉଛନ୍ତି ଏବଂ ଶବ ହେଇକି ଫେରୁଛନ୍ତି, ତା ପାଇଁ ଏ ନବୀନ ପଟ୍ଟନାୟକ ମୃତ୍ୟୁର ଦାୟୀ। 23 ବର୍ଷର ସ୍ଥିର ସରକାର ଦେଇପାରିଲାନି ରୋଜଗାର। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଉଜୁଡ଼ି ଗଲାଣି ଅନେକ ପରିବାର। କେବେ ସରକାର ତତ୍ପରତା ହେବେ ନା ଏମିତି ମା କୋଳ ଶୂନ୍ୟ ହୋଇଯାଉଥିବ ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ମରୋଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।